ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମ। बहुत लोक परिहास करिबा बापा बहुत क्षति बहुत दंड पाइबा अरे ये पिला माने डाकी देले कहले ये आज्ञा ऋषि देव गोटाए कथा पचारिबाकु आमे अपेक्षा करिछु कोन रे अष्टवक्र ऋषि तो महारागी से जाउछन ठिया हे पड़िले कहले कोन हैला ना ये जो झटी गर्भरे कोन अछि सेटा देखि आपण तो त्रिनिकाल दर्शी गर्भ प्रसव चुंभर अष्टवक्र ऋषि कहले हौ हौ ए गर्भरे गोटे लुहार मुसल अच्छी ए मुसल रे तम जदुवंशटा ध्वंस हव बाबा अरे पिला गुडा कछ नै एमिति परिहास करिवा छळ रे पचारुथले मन रे गुडा शंका आसीला ऋषि को पाखरु विदा नै कि कथा जाई कृष्ण को पाखरे पहुंचिला भगवान जते बेले जानिले आज्ञा लुहार मुसलटा को रखिले पिलावान को विदा देले प्रभु चिंता कले गोटे उपाय उपाय कोन खबर दे आज्ञा भीम पाखे भीम जे तर तरे परासिले भीम जेते पलि आसिले भगवान श्रीकृष्ण कहले भीम ये लुहार मुसल टा को नियो या नदी पठार से वरिष्ठ विशाल पत्थर उपरे घसी घसी संपूर्ण भाव क्षुर्ण अर्थात छिंदे दबो एटा नष्ट हो गले आसिबो आसिबो इतिकी सुन के आगे मुसल को धरी भीम गला हे जगा भाई गोटे पद छांद पड़ी राग चखी मुसल को धरी भीम करिला धीरे गमन मुसलटा घसी पत्थर छिंदी जाऊँगी अरे मुसल रे अंश हे क्षुण अरे मुसल टा को घसी घसी भीम आउ टिके ना को लुहा थला ताको फेंगी देला
ସେଇ ମୁଁ ସଳର ଯେତେ କ୍ଷୁର୍ଣ୍ଣ ଅଂଶ ଭାସିଗଲା ପୁରାଣ ମତରେ ସନ୍ତରାବଣ ସୃଷ୍ଟି ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ବଂଶକୁ ଧ୍ୱଂସ କରିବା ପାଇଁ କୋକୁଆ ସୃଷ୍ଟି ହେଲା କଣ ଆଜ୍ଞା କୋକୁଆ କହିଲେ କୋକୁଆ କଣ କି କୁକୁର କୁକୁର ଚପ୍ ଆରେ ପ୍ରଭୁଙ୍କର ସବୁ ମାୟା କୋକୁଆ କଣ ଆଜ୍ଞା ଲୋକେ କହୁନାହାନ୍ତି ଗୋଟେ କୋକୁଆ ଭୟ ହଉଛି ଆରେ ଏମିତି ଗୋଟେ ଅଦ୍ଭୁତ ପ୍ରକାର ଜୀବ ଭଗବାନଙ୍କ ଇଙ୍ଗିତର ସୃଷ୍ଟି ହେଲା ସିଏ କୋକୁଆ କୋକୁଆ ଆରେ ଗୋଟାଏ ତ କୋକୁଆ ସୃଷ୍ଟି ହେଲା ଯଦୁ ବଂଶ ଭିତରେ ନିଜ ନିଜ ଭିତରେ କାଇଁ ହଣାହଣି ହେଲେ କାଇଁ ତାଙ୍କ ଭିତରେ କାଇଁ ବିନାଶ କରାକରି ହେଲେ ଆଜ୍ଞା ପ୍ରଭୁ ଏମିତି ମାୟା କରିଦେଲେ ଯେ ସମସ୍ତେ ସମସ୍ତଙ୍କୁ କୋକୁଆ ଭଳିଆ ଦିଶିଲେ ହେଲେ ଅନ୍ୟ ଅନ୍ୟକୁ ଦିଶିଲେ କୋକୁଆ ପରା ଯଦୁବଂଶର ଯେତେ ଥିଲେ ସମସ୍ତେ ସମସ୍ତଙ୍କୁ କୋକୁଆ ଭଳିଆ ଦିଶିବାରୁ ଭୟରେ ଅନ୍ୟ ଅନ୍ୟକୁ ବିନାଶ କଲେ ନିଜେ ନିଜର ଭାଇ ଆତ୍ମୀୟ ସ୍ୱଜନକୁ ବିନାଶ କଲେ ଆରେ ସମସ୍ତେ ସମସ୍ତଙ୍କୁ ମୁଁ ତମକୁ କୋକୁଆ ଭଳିଆ ଦିଶିଲି ତମେ ମୋତେ କୋକୁଆ ଭଳିଆ ଦିଶିଲ ପ୍ରାଣ ବିକଳରେ ଯିଏ ଯାହାକୁ ପାଇଲେ ହତ୍ୟା କଲେ ଆରେ ଇଏ ତ ପ୍ରଭୁଙ୍କର ନିର୍ଦ୍ଦେଶ ଯଦୁବଂଶ ସେଇଥିରେ ଆଜ୍ଞା ଧ୍ୱଂସ ହେଲା କହିବାର ଅର୍ଥ ଯୋଉ ଟିକେ ଲୁହା ବଳିଥିଲା ଭୀମ ଫିଙ୍ଗି ଯାଇଥିଲା ଆରେ ସେଇଟା କଣ ବାକି ପଡିଲା କିରେ ଯେତେବେଳେ ଶେଷ ପର୍ଯ୍ୟାୟ ହେଇଗଲା ଶିଆଳିଲେ ତାରେ ପ୍ରଭୁ ବାସୁଦେବ ପରା ଆନନ୍ଦରେ ଭରା ମୃଗ କର୍ମ ବିଚାରିଣ ସେ ଯାରା ଖବର ପିନ୍ଧିଦେଲା ସର ଆଜି ପରାଖର ତର ସେହି ସର ଯାଇ ପରା କର୍ଣ୍ଣରେ ଭେଦିଲା ମୃଗ କର୍ଣ୍ଣ ନିଏ ପ୍ରଭୁ ପାଦ ହେଲା ଭୋଲା ଆରେ ମୃଗର କାନ ବିଚାର କରିକି ସର ବଜେଇଦେଲା ଆରେ ଯାରା ସବର ର ସିଏ ସରଟା ଯାଇକି ବାଜିଗଲା ଆରେ ଯାରା ସବର ଘରକୁ ଇଏ ଲୁହା କେମିତି ଗଲା କିରେ ଆରେ ଇଏ ଲୁହାଟାକୁ ଗୋଟେ ମାଛ ଗିଳି ଯାଇଥିଲା ବାଳିଆ ମାଛ ଦାସରାଜା ଧୀବର ଇଏ ମାଛକୁ ଜାଲରେ ପାଇ ଧୀବର ର ବନ୍ଧୁ ହଉଛି ଯାରା ସବର ଜଙ୍ଗଲ ମାଂସ ସିଏ ଯେମିତି ଦିଏ ଇଏ ମାଛକୁ ଧରି ବନ୍ଧୁରେ ହାଜର ଆରେ ଯେତେବେଳେ ଯାରା ସବର ସ୍ତ୍ରୀ କାଟିଦେଲା ସୁତୀକ୍ଷ୍ଣ ସୁନ୍ଦର ଚକ୍ ଚକ୍ କରୁଥିବା ପାତଟା ବାହାରି ପଡିଲା ଶବର ଘରର କଥା ସିଏ ସରମୁନରେ ଜୋଖି ଦେଇଛି ଆଉ କଣ କହିଲା ଏଇଟାରେ ସର ଶିକାର କରିବ ତମେ ଆଉ ହଉ ଆଜ୍ଞା ସେଇ ଶବର ଯାରା ଶବର ସେ ସରକୁ ରଖିଥିଲା ଶିଆଳି ଲତାରେ ପ୍ରଭୁ ଦୋଳି ଖେଳୁଥିଲେ ଇଏ ମୃଗ ବିଚାର କରିକି ଶିକାର କରିବାକୁ ଦେଶର ମୃଗ କର୍ଣ୍ଣ ବିଚାର କରି ସର ମାରିଦେଲା ଯାରା ଯେ ସିଧା ଭଗବାନଙ୍କର କୋମଳ ପଦରେ ଯାଇକି ଫୁଟିଗଲା ଯେତେବେଳେ ଭଗବାନ ଚିତ୍କାର କଲେ ଯାରା ଦୌଡି ଯାଇକି ଦେଖିଲା ସେ ଭଗବାନ କୃଷ୍ଣ ହେ ମୋର ଜ୍ଞାନୀ ବାପା ମାନେ ସେତିକି ବେଳେ ଯାରାକୁ ଧରି ପକେଇଲେ ପ୍ରଭୁ କହିଲେ ନାଇଁ ନାଇଁ ଯାରା ତମେ ମୋ ଶରୀରରୁ ସରକୁ ବାହାର କଲେ ମୋତେ ଆଶ୍ୱସ୍ତି ମିଳିବ ନାହିଁ ତମେ ଯାଅ ମୋର ସଖା ଅର୍ଜୁନକୁ ଡାକି ଆଣିବ ଇଏ ମୋର ପରା ସେହି ଜୀବନ ଅଟଇ ଶେଷ ବେଳେ ତାକୁ ଦେଖି କେମିତିଆ କବି ପଦ ଲେଖିଛନ୍ତି ଏଇଟା ପାଟିରେ ବସିଲେ କୁହାହବ ମୋର ଏ ଶେଷ ଇଚ୍ଛା ଆଜ୍ଞା ଯାରା ଶବର ଦେଖିଲା ହାତ ଯୋଡ଼ି ଦେଲା କହିଲା ପ୍ରଭୁ ହଉ ହଉ ଆପଣ ଅପେକ୍ଷା କରନ୍ତୁ ଆପଣଙ୍କର ଶେଷ ଇଚ୍ଛା ଯଦି ଅର୍ଜୁନଙ୍କୁ ସାକ୍ଷାତ କରିବେ ଇଏ ତର ତର ହୋଇ ଦୌଡ଼ିଲା ଯାରା ଅର୍ଜୁନ ପାଖେ ପ୍ରବେଶି ଯେତେବେଳେ ଯାରା ଯାଇକି ଖବରଟା ପହଞ୍ଚେଇ ଦେଲା
ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ସର ବାଜିଛି, ଏଯାବତ ସର ପଶିକି ଅଛି, ଅର୍ଜୁନ ଗଲେ ବାହାର କରିବେ। କେତେ କେତେ ପୂର୍ଣ୍ଣ କାମ କରିବା ସୁଦେବ ଯୋଡ଼ି ଦେଇ ଅର୍ଜୁନ ଭଗବାନଙ୍କ ପାଦରେ ପ୍ରଣାମ କରି ସରଟାକୁ ଯେତେବେଳେ ଟାଣି ଦେଲେ ଅର୍ଜୁନଙ୍କର ଗୋଟାଏ କଳା ହରଣ ହେଇଗଲା। ଅର୍ଜୁନଙ୍କୁ କଳାଟିଏ ଭଗବାନ କୃଷ୍ଣ ଦେଇଥିଲେ, ଏବେ ଜଗନ୍ନାଥଙ୍କର ହଉଛି ଷୋଳ କଳା। କହିଲେ ଜଗନ୍ନାଥ ଯେ ଷୋଳ କଳା ଗୋବିନ୍ଦ ଆରେ ଜଗନ୍ନାଥଙ୍କର ଷୋଳ କଳା କଣ କଣ? ଶ୍ରୀ ଭୂ କିରତି ଇଳା ଲୀଳା ଶ୍ରିୟା କ୍ରିୟା କାନ୍ତି କମଳା ପ୍ରହର୍ଷି ଉତ୍କର୍ଷଣ ଆକର୍ଷଣ ତ୍ରାହି ମୋକ୍ଷ ବିଜ୍ଞାନ ଆକର୍ଷଣ। ଇଏ ଷୋହଳ କଳା ହଉଛି ଭଗବାନଙ୍କର। ଗୋଟାଏ କଳା ଅର୍ଜୁନଙ୍କ ପାଖରେ ଥିଲା। ସଂସ୍କୃତ ମହାଭାରତରେ ଆପଣ ମାନଙ୍କର ବ୍ୟାସ ଲେଖିଛନ୍ତି, କୃଷ୍ଣ ଇତୈବ ଦଶମ ନାମ ଚକ୍ର ପିଦାମ ତେଣ ଦେବ ମନୁଷ୍ୟ ସୁଦିତି କୃଷ୍ଣ ନାମ ବିଦୁ। କୃଷ୍ଣ ଗୋଟିଏ କଳା ଅର୍ଜୁନଙ୍କୁ ଦେଇଥିଲେ ବୋଲି ଅର୍ଜୁନଙ୍କର ଅନ୍ୟ ନାମ ସଂସ୍କୃତ ମହାଭାରତ ଅନୁସାରେ ଦ୍ୱିତୀୟ କୃଷ୍ଣ। ସେ କଳାକୁ ପ୍ରଭୁ ହରଣ କରି ନେଲେ। ଆରେ ଭଗବାନ କହିଦେଲେ ଏଇଠି ଯାହା ହାତରେ ପାୱାର ସେ ଯାହା ଚାହିଁଲେ କରିପାରିବ ତା ନୁହଁ ଆଜ୍ଞା, ଭଗବାନ ତାଙ୍କ ନିଜ ପାଇଁ ବି ଦଣ୍ଡ ନିଜେ ତିଆରି କରିଦେଲେ। ସେ ନିଜେ କକୁଆ ତାଙ୍କ ମାୟାରେ ତିଆରି କଲେ, ତାଙ୍କର ଇଚ୍ଛାରେ ଯଦୁବଂଶ ଧ୍ୱଂସ ହେଲା। କାହିଁକି ଆଜ୍ଞା? ବେଲାବାଳିର କଥା ପାଇଁ। ଗୋଟାଏ ମାର ମାନ ରହିଲା, ଗୋଟାଏ ମାର କଥା ରହିଲା, ଏଥିରୁ ଆମେ କଣ ଜାଣିବା ଆଜ୍ଞା? ଯେତେ ଯିଏ ଯୋଉ ବାଟରେ ଯାହା କରୁ କର୍ମ ଅନୁସାରେ ଦଣ୍ଡ ନିଶ୍ଚିତ। ଆରେ ଭଗବାନଙ୍କୁ ଯଦି ଦଣ୍ଡ ଛାଡ ନାହିଁ ଆଉ ଆମେ କିଏ ଆଜ୍ଞା? ଏ ମା ପ୍ରଭୁ ଯୋଉଠି ନିବୃତ ରହିଲେନି ଦଣ୍ଡରୁ ଆମେ କି? ଦଣ୍ଡକୁ ମସ୍ତକରେ ବହନ କରି ଭଗବାନ ସମାଜକୁ ଏତିକି କହିଦେଲେ, ଯେତେ ବଡ ପ୍ରତିପତ୍ତିଶାଳୀ ଲୋକ ହେଇଥାଉ ଭୁଲ କରିଛି ଅର୍ଥ ଦଣ୍ଡ ନିଶ୍ଚିତ। ହଉ କାହିଁ ଏକଥା କହିଲି ନା? ଶେଷ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ପ୍ରାଣ ତ୍ୟାଗ କରିଛି, ସେ ଜାଣିଛି ସଂସାରକୁ ଜଣେ ଚଳଉଛି ସେ ହଉଛନ୍ତି ପ୍ରଭୁ କୃଷ୍ଣ। ସେ ଜାଣିଲା ମହାଭାରତରେ କେହି ପାଣ୍ଡବ କୌରବଙ୍କୁ ବିନାଶ କରିନାହାନ୍ତି। ଯଦି ଭାବିଥାନ୍ତା କୌରବଙ୍କୁ ପାଣ୍ଡବ କିଏ ବିନାଶ କରିଦେଲେ ନିଜର ଯୋଦ୍ଧାପଣିଆଟା କମିଯାଇଥାନ୍ତା, ଦୁଃଖ ହେଇଥାନ୍ତା। ଆଉ ସଂସାରରୁ ତ ଯିଏ ଶ୍ରେଷ୍ଠ ଠାକୁର ସିଏ ସବୁ କରିଦେଲେ। ଏ କଥା ଶୁଣି ଦୁର୍ଯ୍ୟୋଧନ ପ୍ରାଣ ତ୍ୟାଗ କଲା, ବେଳାଳସେନର ପ୍ରାଣ ଯାଇଛି, ପାଣ୍ଡବ ପାଞ୍ଚ ଜଣ ସତ୍ୟ ରକ୍ଷା କରି ଯାଇଥିଲେ, ଫେରି ଆସିଛନ୍ତି ହସ୍ତିନା। ଭଗବାନ ଶ୍ରୀକୃଷ୍ଣ ଯଦୁବଂଶ ଧ୍ୱଂସ ଅନ୍ତେ ଶିଆଳୀ ଲତାରେ ପ୍ରାଣ ତ୍ୟାଗ କରିଛନ୍ତି। ଜୟ ମହାପ୍ରଭୁ ଶ୍ରୀଖଣ୍ଡ ଚୁଳିଆ ହାତ ଲଗାଇ ଦେଲ ଭାବ ବିନୋଦିଆ, ତୁମର କରୁଣା ବଳେ ଜଗତ ଚାଲିଛି, ତୁମ କରୁଣା ନହେଲେ ହେବ ନାହିଁ କିଛି, ତୁମ ବିନା ଦେଶରେ ପତ୍ର ହେଲେ ନାହିଁ, ଜଗତରେ କରୁଣାର ଏହି ଭାବ ବହି, ଯାହା ଯାହା ନୀତି ପରା ତୁମେ କରିଥିଲ, ତୁମ୍ଭ ଇଚ୍ଛାରେ ଯେ ସବୁ ହଉଥାଏ ଭଲ, ଯଦୁବଂଶ ତୁମ୍ଭ ଇଚ୍ଛା ପରେ ଧ୍ୱଂସ ହେଲା, ତୁମ୍ଭ ଇଚ୍ଛା ପାଇଁ ପରା ତୁମ୍ବଂଶ ଧ୍ୱଂସ, ତୁମ୍ଭ ଇଚ୍ଛାରେ ପରା ଏ ଜଗତ ବି ଶେଷ, ତୁମ୍ଭ ଇଚ୍ଛାରେ ପରା ଯେ ପାଣ୍ଡବ ବି ନାଶ, ଯାହା ତୁମ୍ଭ ଇଚ୍ଛା ନୁହଁ ହୁଅ ଇଏ ଶେଷ, ଯାହା ଯାହା ଲୀଳା ପରା ତୁମ୍ଭର ଯେ ଥିଲା, ଦ୍ୱାପର ଯୁଗରେ ସବୁ କଲ ଲୀଳା ଖେଳା, କଳି ଯୁଗକୁ ଯେ ଆଉ ଲୀଳା ପରା ନାହିଁ, ନୀଳକନ୍ଦରେ ବସିଲ ଦାରୁଭୂତ ହୋଇ, ହାତ ପାଦ ଥାଉ ଥାଉ ଲୁଚାଇଣ ଦେଲ, ଅପଲକ ନୟନରେ ଜଗତ ଦେଖିଲ, ତୁମ୍ଭ ରଥ ଯୁଗେ ଯୁଗେ ଏହି ଟଣା ହେଉ, ତୁମେ ରଖିଥାଉ ସର୍ବେ ଆହେ ମହାବାହୁ, ଜଗତର ମଙ୍ଗଳ କରନ୍ତୁ ମହାବାହୁ, ଆଉ କେହି ନାହିଁ ପରା ତୁମ୍ଭେ ଥାଉ ଥାଉ, ହଉ ବାପା କହିବାକୁ ରହିବେ ନାହିଁ ବେଳ, ଯାହା ନାଟ ଲଗାଇ ଦେଲା ମଦନ ଗୋପାଳ, ଯାହା ଯାହା ହେଲା ପରା ପାଲାର ବିଧାନ, ବସି ଶୁଣୁଥିଲେ ପରା ମୋ ଗୁଡ଼ିକ
ରାତି ପାହି ଗଲେ ଆହୁଡ଼ା ହୋଇବ ତମେ ପରାର ଛଟାଣି ଆନନ୍ଦ ହୋଇବ ଏହିପରି ସବୁ ବର୍ଷ ଲାଗିଥାଉ ଲୀଳା ଏହିପରି ହରିଙ୍କର ହଉଥାଉ ଖେଳା ଯୋତ ମଉଦାରେ ଥାଉ ଜଗନ୍ନାଥ ଭାବ କେହି ଜଗା ସମସ୍ତଙ୍କୁ ବିପଦ ସାରିବ କେହି ପରା କଲ୍ୟାଣ ବାଞ୍ଚୁ ଆଉ କେହି ନାହିଁ ଉଦ୍ଧାର କରିବ ସେହି କାଳିଆ କହ୍ନାଇ ଏକଥରେ ହରିବୋଲ ଦେବେ ହୁଳହୁଳି ଆଇଣ ଦରବାର ପଡ଼ିବ ଉଛୁଳି ସମସ୍ତଙ୍କର କଲ୍ୟାଣ କରୁ ମହାବାହୁ ତାଙ୍କ ବିନା ଜଗତରେ ଆଉ କେହି ଥାଉ ତାଙ୍କ ବିନା ଆମକୁ ଯେ ନାହିଁ ପରା ଗତି ଏହି ପରା ଜଗତର ହେଲେ ଗତି ମୁକ୍ତି ହଉ ବାପା ବ୍ରାହ୍ମଣ ମାନେ କରୁଛି ପ୍ରଣାମ ଏ ରୋଷନାଥ ଥିଲେ ବାପା କ୍ଷମା ଦେବେ ଜାଣ ମା ମାନେ ତୁମର କରୁଛି ପ୍ରଣାମ ସର୍ବାସେ ସେ ହୁଳହୁଳି ଦେବେ ପରା ଜାଣ ବାପା ଭାଇ ଗୁରୁଜନ ଦେବେ ହରିବୋଲ ହରିବୋଲ କର ତାଳି ଏକସରେ ଥିବ ନାରାୟଣ ଦରବାର ଉଛୁଳି ପଡ଼ିବ ଏଣିକି ଦିନ ଜନ ଶରଣର କ୍ଷଣ ମହାବାହୁ ଏଣିକି ଦିନ ଜନ ଶରଣର କ୍ଷଣ ମହାବାହୁ ମହାପ୍ରଭୁ ବଳିଆର ଭୁଜ ଜଗତପତି ନୀଳାଦ୍ରି ବିହାରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ସ୍ୱୟଂ ଜଗନ୍ନାଥ ସମସ୍ତ ବରଣ୍ୟ ପଣ୍ଡିତ ଜ୍ଞାନୀ ଗୁରୁଜନ ମହୋଦୟମାନଙ୍କର ମା ମାଉସୀମାନଙ୍କର ଅନୁଷ୍ଠାନର ଉଦ୍ୟୋଗତା ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଇଏ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ ଜ୍ୟୋତ ମୌଜାର ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ସଦାସର୍ବଦା ତାଙ୍କର ଏ ଘୋଷଯାତ୍ରା ହଉଥାଉ ଆନନ୍ଦରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ଏ ବିଶ୍ୱର ଦୁଃଖ ଦୂର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଜ୍ଞା ହଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ରହୁଛି ନମସ୍କାର।